ଏକ ଘର ଛାତ ଉପରେ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଥିବାର ଜଣାପଡ଼ିବା ପରେ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇବା ସହ ପୋଲିସ ଏବଂ ମହିଳା ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏପରିକି ମୃତ ମହିଳାଙ୍କ ଶାଶୁ ଘର ଭିତରେ ଥିବାବେଳେ ଉତ୍ତ୍ୟକ୍ତ ମହିଳାମାନେ କବାଟରେ ଗୁଇଠା ମାରି ଘର ଭିତରେ ଧସେଇ ପଶିଥିଲେ। ଆଉ ତାଙ୍କ ଶାଶୁଙ୍କୁ ଟାଣି ଆଣୁଥିବା ସମୟରେ ପୋଲିସ ବାଧା ଦେବାରୁ ପୋଲିସ ମଧ୍ୟ ଗ୍ରାମ ମହିଳାଙ୍କ ଆକ୍ରୋଶର ଶିକାର ହୋଇଥିଲେ। ପରେ ମୃତ ମହିଳାଙ୍କ ଶାଶୁକୁ ପୋଲିସ ଡାକ୍ତରଖାନା ନେବାବେଳେ ପୋଲିସ ଗାଡ଼ି ସାମ୍ନାରେ କାଠଗଣ୍ଡି ପକାଇ ରାସ୍ତାରୋକ କରିବା ସହିତ ମୃତ ମହିଳାଙ୍କ ଘର ସାମ୍ନାରେ ଗ୍ରାମର ମହିଳାମାନେ ଧାରଣା ଦେଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେବା ସହ ମୃତ ମହିଳାଙ୍କୁ ନ୍ୟାୟ ଦାବି କରି ଦୀର୍ଘ ସମୟ ଧରି ପୋଲିସ ସହିତ ଠେଲାପେଲା କରିଥିଲେ ମହିଳା ଗୋଷ୍ଠୀ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଜୟନଗର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ଭାଗିରଥି ପରିଡ଼ାଙ୍କ ସ୍ତ୍ରୀ ମିଲି ପରିଡ଼ାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ନିଜ ଘରର ଛାତ ଉପରେ ପଡ଼ିଥିବା ତାଙ୍କ ଶାଶୁ ଶ୍ୱଶୁର ଦେଖି ଗାଁ ଲୋକଙ୍କୁ ଜଣାଇଥିଲେ, କିନ୍ତୁ ଗାଁ ଲୋକେ ଅମୃତ ମହିଳାଙ୍କ ସମ୍ପର୍କୀୟମାନେ ଯୌତୁକ ନିର୍ଯାତନା ଦେଇ ମିଲିଙ୍କୁ ମାରିଦେଇଥିବା ଅଭିଯୋଗ କରି ଭୋଗରାଇ ପୋଲିସକୁ ଖବର ଦେଇଥିଲେ। ତେଣୁ ଖବର ପାଇ ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। କାହିଁକିନା ମୃତ ମହିଳାଙ୍କ ଶାଶୁ ଶ୍ୱଶୁରଙ୍କୁ ଗିରଫ କରିବା ସହିତ ସଠିକ୍ ତଦନ୍ତ କରିବା ପାଇଁ ଅଡ଼ି ବସିଥିଲେ। ତେବେ ମହିଳା ଜଣକୁ ଯୌତୁକ ପାଇଁ ତାଙ୍କ ଶାଶୁ ଶ୍ୱଶୁର କିରୋସିନି ଢାଳି ପୋଡ଼ି ଦେଇଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। ସେପଟେ ଏହା ଯୌତୁକ ଜନିତ ହତ୍ୟାକାଣ୍ଡ କି ମହିଳା ଜଣକ ନିଜେ ଆତ୍ମହତ୍ୟା କରିଛନ୍ତି ତାହା ପୋଷ୍ଟମର୍ଟମ୍ ରିପୋର୍ଟ ଓ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ସକାଳୁ ଆଜି ଜଣେ ମହିଳାଙ୍କର ଗର୍ଭ ଶରୀର ଛାତ ଉପରେ ମିଳିଛି, ଆଉ ତାର ସେଇଥିପାଇଁ ଗୋଟେ ରିପୋର୍ଟଟା ବି ଥାନାରେ ହେଇଛି। ଏବେ ଆମେ ତାରି ଉପରେ ଆସିଛୁ, ତର୍ଜମା ଚାଲିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଅଛୁ। ଆମେ ଡିଟେଲ ତା ଉପରେ ଅନୁସନ୍ଧାନ କଲା ପରେ ଡିଟେଲ କହିପାରିବୁ। ହଁ, ଯେହେତୁ ସ୍ତ୍ରୀ ଲୋକଟା ମରିଯାଇଛି, ଯେଉଁମାନେ SHG ଗ୍ରୁପର ମହିଳାମାନେ ଅଛନ୍ତି ସେମାନେ ବିଭିନ୍ନ ପ୍ରକାର କହୁଛନ୍ତି, ତା ମାରିଦେଇଛନ୍ତି, ଇଏ କରିଛନ୍ତି, ସେଇ ଟାଇପ୍ର କହୁଛନ୍ତି। ଆମେ ଡିଫରେଣ୍ଟ ଆଙ୍ଗେଲ ଆମେ ଅନୁସନ୍ଧାନ କରିବୁ, ଯେଉଁଟା ଠିକ୍ ହେବା ସେଇ ଅନୁସାରେ କରା ହେବ କାମ। ଆସୁଛନ୍ତି, ଅନ୍ ଦି ୱେ ବେଟର ଆସୁଛନ୍ତି, ଆସିଲା ପରେ ଆମେ ଇନକ୍ୱେଷ୍ଟ ଆଡ଼କୁ ଯିବୁ। ତାକୁ ସେମିତି କହିହେବନି, ଯେହେତୁ ଶରୀରଟା ପଡ଼ିଯାଇଛି, ୱିଦାଉଟ୍ PM ଆଉ ୱିଦାଉଟ୍ ଏନି ସାଇଣ୍ଟିଫିକ୍ ଏଭିଡେନ୍ସ ଆମେ କହିପାରିବୁନି। ଘରେ ଶାଶୁ ଶ୍ୱଶୁର ଥିଲେ, ଶାଶୁ ଶ୍ୱଶୁର ଅଛନ୍ତି, ଅଟୋ କଥା ସ୍ୱାମୀ ବାହାରେ ରହୁଛି, ତେଣୁକରି ସ୍ୱାମୀ ଆସିଲା ପରେ ତାକୁ ବି ତର୍ଜମା କରିବୁ, ତାର କ'ଣ ରହୁଛି, କ'ଣ ରୋଲ୍ ରହୁଛି, ଏମାନେ କ'ଣ ରୋଲ୍ ରହୁଛି। ବାପ ଲୋକ ଆସିଛନ୍ତି, ବାପ ଲୋକ ବି ତାଙ୍କ ବୟାନ ରଖିବେ, ସାହି ପଡ଼ିଶା ଆସନ୍ତି ତାଙ୍କ ବୟାନ ରଖିବେ, ସବୁଗୁଡ଼ା ଆଧାର କରିବୁ। ଆଧାର କରିକି ଆମେ ପୁଣି ନିର୍ଯାସରେ ପହଞ୍ଚିବୁ ଯେ କ'ଣ ଆକ୍ଚୁଆଲି ଫ୍ୟାକ୍ଟ ହେଇଛି। ସ୍ତ୍ରୀ ଲୋକମାନେ ଅଟୋମେଟିକ ଟିକେ ଇରିଟେଟ ହେବେ, ସ୍ତ୍ରୀ ଲୋକଟା ଯେହେତୁ ମରିଯାଇଛି ବୋଲି, ତେଣୁ ତାକୁ ଆମେ ଦେଖୁଛୁ, କଥାବାର୍ତ୍ତା କରୁଛୁ ତା ସହ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।